ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫାଷ୍ଟ ଖୁସି କ'ଣ କରୁଛି ଆଗେ ଫାଷ୍ଟ ଦେଖନ୍ତୁ, କେମିତି ବସିକି ସେ ଶୋଇକି ମାନେ ପଢ଼ୁଛି, ପୁଣି ଟିକେ ଚୁନି ଭିତରେ ପଶିଯାଉଛି, ପୁଣି ଆସୁଛି, ପୁଣି ବସୁଛି। ଆଉ ଗୋଟେ ଲୁଚୁଛି ଗୋଟେ ପିଲା ଦେଖନ୍ତୁ, ସବୁଠାରୁ ଲୁଚୁଛି କିଏ ଦେଖନ୍ତୁ। ଆଜି ତ ଆମର ଶନିବାର ରବିବାର ତ ଦୁଇ ଦିନ ଛୁଟି ଥାଏ, ଆଉ ପିଲାମାନେ ବସିକି ପଢ଼ାପଢ଼ି କରନ୍ତି। ଆଉ ଘରେ ଆମର ସବୁ କ'ଣ ହେବ ମୁଁ ନିଶ୍ଚୟ ଦେଖିବି। ଆଉ ଖୁସିକି ଦେଖିଦେଲେ ଖୁସି କିଏ କିଏ ହେଉଛି, ଆଉ ଆମର ଦେଖିବା ଆମର ଘରେ ସବୁ କ'ଣ ହେଉଛି ନିଶ୍ଚୟ ଦେଖେଇବି। ଆମର ବଢ଼ିଆ ଜିନିଷ ଗୁଡ଼ା ଦେଖନ୍ତୁ, ଆମର ଏଇଟା ସବୁ ଆମର ଏଇ ଗାଁରୁ ସବୁ ଚାଉଳ ଆସିଛି, ଚାଉଳ ଦେଖିଥିବେ ଆମର ଏଠି ପୁରା ଧଳା ଧଳା ଚାଉଳ, ଆଉ ଆମର ଏଇ ସବୁ ଗାଁ ଚାଉଳ। ଆପଣମାନେ ଦେଖନ୍ତୁ ଚାଉଳଟା କେମିତି, ଆମର ଏଠି ସବୁ କେମିତି ଚାଉଳ, ଆଉ ଆମ ଗାଁରୁ ଆସିଛି ଚାଉଳ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ଆର ପଖାଳ ଭାତ ଦୁଇଟା ଖାଇଦେଲେ ପୁରା ମନ ଶାନ୍ତି ହେଇଯିବ। ଆଉ ଏଠି ଆମ ମାଆ ବସିକି ପାଛୁଡ଼ି ଥିଲେ। ଆଉ ଗୋଟେ ବଢ଼ିଆ ଜିନିଷ କୁଣ୍ଡା ଦେଖନ୍ତୁ, ଆଦିରୁ ଚାଉଳ ଆମର କୁଟା ହେଇଛି, ଧାନରୁ ଚାଉଳ ବାହାରିକି କୁଟା ହେଇଛି, ଆଉ ଏଇଟା ଦେଖିପାରୁଥିବେ ଏଇଟା କୁଣ୍ଡା। ଆମର ଗାଁ ମାନଙ୍କରେ ଏଇଟା ସବୁ ଗୋରୁ ଆଉ ଗାଈ ଖାଆନ୍ତି। ଏଇଟା ସବୁ ଚୋକଡ଼ଟା ଚୋକଡ଼ରେ ଏଇଟା ମିଶା ହେଇକି ଦିଆ ହୁଏ। ଆଉ ଗୋଟେ ବଢ଼ିଆ ଜିନିଷ ଆମର ଗୋଟେ ଜିନିଷ ହେଇଯାଇଛି, ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ଆମର ଆସିଛି ଆମର ମୁଗ। ମୁଗ ପୁରା ଆମର ମାନେ ଗାଁ ମୁଗ ଆଉ ଗାଁ ଚାଉଳ, ଆଉ ଏଠି ସବୁ ଟିକେ ଟିକେ ପୋକ ହେଇଯାଇଛି। ଆଉ ଗୋଟେ ପିଲା କ'ଣ କରୁଛି ବସିକି ଦେଖନ୍ତୁ, ଅନ୍ଧାରରେ ସେ କ'ଣ କରୁଛି ବସିକି, ତାର କ'ଣ ତାର କ'ଣ କରୁଛୁ ବା ମାମା, ବାଲି ଘର କରୁଛୁ, ବାଲି ଘର କରୁଛୁ, ବାବାରେ ବାଲି ଘର କେମିତି ଆମର ଖୁସି ସାନୁ କରୁଛନ୍ତି ଦେଖିଦିଅନ୍ତୁ। ଆପଣମାନେ ବି ଛୋଟବେଳେ ଖେଳୁଥିବେ ବାଲି ଘର ଆଉ ଦୋଳି ଘର, ସେ ତାର ସେ ତାଙ୍କର ଖେଳୁଛନ୍ତି ଦେଖନ୍ତୁ। ସାନୁ ବାବାଙ୍କର ଆମର ଗୀତ ଶୁଣି ଦିଅନ୍ତୁ, ଗୀତ କେମିତି ସେ ବୋଲି ଖୁସିର ଆମ ସାନୁର କେମିତି ଆମର ପାର୍କରେ ଦେଖନ୍ତୁ ଆମର ଖସୁଛନ୍ତି, ଆଉ ପୁରା ଖେଳ ହେଉଛି। ସାନୁ ଖସି ଆ, ଖସି ଆସ, ଖସି ଆସ, ଖସି ଆସ, ଖସି ଆସ, ଖସି ଆସ, ଖସି ଆସ, ଏଇଟା ହେଲା ଆମ କଲୋନୀର ପୁରା ପାର୍କ। ଆପଣମାନଙ୍କୁ ବି ଦେଖେଇଛି ପାର୍କଟାକୁ ଗୋଟେ ଭିଡ଼ିଓରେ। ଆଉ ଖୁସି ସାନୁ ଆମର ଖେଳ ହେଉଛି, ଯେହେତୁ 4 ବାଜିଲେ ଏଇଠିକି ଆସନ୍ତି ଟିକେ ଖେଳନ୍ତି। ଆଉ ଏଠି ସବୁ ବଢ଼ିଆ ବଢ଼ିଆ ଜିନିଷ ବି ଅଛି ଛୁଆଙ୍କ ପାଇଁ, ଦୋଳି ଲାଗିଛି ଦେଖିପାରୁଥିବେ, ଆଉ ବତକରେ ବି ବସିକି ଏଇଟା ବୁଲିବା ପାଇଁ। ଆଉ ଏପଟେ ଦେଖନ୍ତୁ ପୁରା ଦୋଳି ଲାଗିଛି, ଖୁସି ସାନୁର ଆମର ପୂଜା ଖେଳିବା ଦେଖିପାରୁଥିବେ, ପୁରା ପୁରା ଖୁସି ପୁରା ଦୁଇ ଜଣ।